ଦେଖନ୍ତୁ, ଆମ ନେତା ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଯେଉଁ ଆପଣ କୋଶ୍ଚିନ୍ଟା କରିଛନ୍ତି କି ତାଙ୍କ ଫ୍ୟାମିଲିର ଯଦି କିଏ ଟିକେଟ୍ ପାଇବେ, ଆଜ୍ଞା, ଫ୍ୟାମିଲିର ଟିକେଟ୍ ପାଇଲେ ସୁନିଶ୍ଚିତ ତାଙ୍କ ପ୍ରତି ଲୋକଙ୍କର ଅନୁକମ୍ପା ମିଳିବ ହିଁ ମିଳିବ। କାରଣ ଏଇ ଇଲେକ୍ସନ୍ ପାଇଁ, ଭୋଟ୍ ପାଇଁ, ଭୋଟ୍ ଭିକ୍ଷା ପାଇଁ ସେ ଆଜି ତାଙ୍କ ଜୀବନଟା ଦେଇଛନ୍ତି। ନିଜ ଦେହର କୌଣସି ପ୍ରକାର ତଦାରଖ କରିପାରିଲେନି ଠିକ୍ ସମୟରେ, ଖାଇବା ପିଇବା ଔଷଧ, ଯେହେତୁ ତାଙ୍କ ଦେହଟା ଅସୁସ୍ଥ ହୋଇଗଲା, ସେ ଶେଷରେ ପ୍ରାଣତ୍ୟାଗ କଲେ। ଏଇଟା ଗୋଟେ ବହୁତ ଦୁଃଖଦାୟକ ଘଟଣା ପିପିଲି ଡେଲାଙ୍ଗ ଅଞ୍ଚଳବାସୀଙ୍କ ପାଇଁ। ସେମାନେ ବୁଝୁଛନ୍ତି ଆକ୍ଚୁଆଲି କଂଗ୍ରେସ ସତରେ କାମ କରେ, ଦଳକୁ ଭଲ ପାଏ, ଭୋଟରମାନଙ୍କ ପାଇଁ ସବୁବେଳେ ସବୁ ମୁହୂର୍ତ୍ତରେ ଠିଆ ହୋଇଥାଏ, ଯେଉଁଟାକି ଆଜି ତାଙ୍କ ନେତା ଆମ ଭିତରେ ନାହାନ୍ତି। ଏଇଟା ଦୁଃଖଦାୟକ ଘଟଣା। ସେଇଟା ତ ଆଜ୍ଞା ସମୟ କହିବ। ଯଦି ତାଙ୍କ ଘରୁ କିଏ ଯଦି ଟିକେଟ୍ ଗ୍ରହଣ କରନ୍ତି, ତାଙ୍କ ମିସେସ୍ ହେଉ ବା ତାଙ୍କ ବଡ଼ ଭାଇ ହେଉ, ସୁନିଶ୍ଚିତ ଅନୁକମ୍ପା ଭୋଟ୍ ରହିବ। କେତେ ହେବ ସେଇଟା କହିବାଟା ଠିକ୍ ହେବନି। ହୁଏତ କଂଗ୍ରେସ ଏଠି ବିଜୟ ବାଣ୍ଡା ଉଡ଼େଇ ପାରିବ ପିପିଲ ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ, ଯଦି ତାଙ୍କ ଫ୍ୟାମିଲିରୁ କିଏ ଗୋଟେ ଯଦି ଟିକେଟ୍ ପାଆନ୍ତି, ଅନୁକମ୍ପା ଭୋଟ୍ ବହୁତ ମାତ୍ରାରେ ମିଳିବ। ଯଦି ବି ନ ପାଆନ୍ତି, ଯିଏ ବି ଏକ୍ସ ୱାଇ ଜେଡ୍ ପାଉ, ପିପିଲ ଏଥର ପରିବର୍ତ୍ତନ ହେଉଛି। ଆମେ ଆଶା କରୁଛୁ, ଆମେ ବି କର୍ମୀମାନେ ସମସ୍ତେ ଯେଉଁ ପ୍ରକାର ଆମେ ଦମରେ ଲଢ଼ୁଥିଲୁ, ପରିଶ୍ରମ କରୁଥିଲୁ, ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ନିଶ୍ଚିନ୍ତ ସହଯୋଗ କରିବେ, କାରଣ ସମସ୍ତେ କଂଗ୍ରେସର ଟିକେଟ୍ ଜଣେ ହିଁ ପାଇବ, ସହଯୋଗ ନ କରିବାର କୌଣସି କାରଣ ହିଁ ନାହିଁ। କଂଗ୍ରେସ ଦଳ ଆଶାୟୀ ସମସ୍ତେ ରହିବା ସ୍ୱାଭାବିକ କଥା, କିନ୍ତୁ ଟିକେଟ୍ ପାଇଲା ପରେ ସମସ୍ତେ ଦଳ ପାଇଁ କାମ କରୁଛନ୍ତି, କାମ ବି କରିବେ ମଧ୍ୟ, ଆଗକୁ ସମସ୍ତେ ଏକତ୍ରିତ ହୋଇ କାମ କରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। 100% କଂଗ୍ରେସର ଏଥର ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ମନ ବଳେଇଛନ୍ତି, କଂଗ୍ରେସକୁ ପୁନର୍ବାର କେମିତି ସତ୍ତାକୁ ଆଣିବେ, ପିପିଲି ଡେଲାଙ୍ଗର ବିକାଶ ପାଇଁ କଂଗ୍ରେସ ଆଗକୁ ନେଇପାରିବ, ତା ପାଇଁ ଜନସାଧାରଣମାନେ ଉଚିତ ସମୟରେ ଉଚିତ ଭୋଟ୍ ଦେଇକି ନିଜର ସାବ୍ୟସ୍ତ କରିବେ।